ଦର୍ଶକ ବନ୍ଧୁ, ଇଏ ହେଲା ବାରଖମା ଗ୍ରାମ ପଞ୍ଚାୟତର ଦିଗିପଡ଼ି ଠାରୁ ଟକଲାପଦରକୁ ଯିବା ଗୋଟେ ରାସ୍ତା। ନାଳ ଆରପାରିରେ ଗୋଟେ ଅଛି ଛୋଟିଆ ଗାଁଟିଏ ଆଉ ସେଇ ଗାଁରେ ଯିବା ପାଇଁ ଏଯାଏଁ ନାହିଁ ରାସ୍ତା। ଏଇ ଦେଖନ୍ତୁ, ଏମିତି ରାସ୍ତାରେ ଅନେକ ଲୋକମାନେ ଯିବା ଆସିବା କରନ୍ତି। ବଡ଼ ଲୋକମାନେ ଯେମିତି ଗଲେ ବି ଚଳିବ, କିନ୍ତୁ ଛୋଟ ଛୋଟ ପିଲାମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି, ସେମାନେ ସ୍କୁଲ କେମିତି ଯାଇପାରିବେ? ବିଜେଡି ସମୟରେ ବିଜେଡି କହିଲା, "ଆମ ଗାଁ ଆମ ବିକାଶ।" ତେବେ କରିଛି କ'ଣ? ଏଯାଏ ଦିଗିପଡ଼ିବା ଟକଲାପଦର ଗ୍ରାମରେ କୌଣସି ଉନ୍ନତିକରଣ କରିନାହିଁ ବା କୌଣସି ବିକାଶ କରିନାହିଁ। ତେବେ ବାକି ରହିଲା ଡବଲ ଇଞ୍ଜିନ୍ ସରକାରକୁ ଦେଖିବା ପାଇଁ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି ବିଜେପି। ତେବେ ସେହି ବିଜେପି ସରକାର ଏହି ଟକଲାପଦର ଗାଁ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ଆମେ ଦେଖିବାର ବାକି ରହିଲା। ତେବେ ସମସ୍ତେ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର ଯେ ବାରଖମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦିଗିପଡ଼ି ଗ୍ରାମଠାରୁ ଟକଲାପଦର ଯିବା ପାଇଁ ଏମିତି ଗୋଟେ ରାସ୍ତା ଅଛି ଯେ ଲୋକମାନେ କେମିତି ଯିବା ଆସିବା କରିବେ, କୌଣସି ସେମାନଙ୍କ ପାଇଁ ସୁବିଧା ନାହିଁ। ତେବେ ସମସ୍ତେ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ହୁଏତ ଆପଣମାନଙ୍କର ଗୋଟିଏ ଗୋଟିଏ ସେୟାର ଯାଇ ସିଧା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ଯାଇପାରେ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ପ୍ରିୟ ଭାଇ ଓ ଭଉଣୀ ସମସ୍ତଙ୍କୁ, ଏହି ଭିଡ଼ିଓକୁ ବହୁ ମାତ୍ରାରେ ଆପଣମାନେ ସେୟାର କରି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚାଇ ଦିଅନ୍ତୁ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯାହାଫଳରେ ଏହି ଗ୍ରାମର ଲୋକମାନଙ୍କୁ କିଛି ସୁବିଧା ମିଳିଯାଇପାରେ ଆଉ ସମସ୍ତେ ଏହି ସୁବିଧା ପାଇ ଉପକୃତ ହୋଇପାରିବେ ବା ଭଲରେ ସମସ୍ତେ ବିକାଶ ହେଇପାରିବେ, ପିଲାମାନେ ପାଠ ପଢ଼ିପାରିବେ। ସେମାନଙ୍କର ଜୀବନକୁ ଲକ୍ଷ୍ୟ କରି ଆପଣମାନେ ଟିକେ ମନେ ପକାନ୍ତୁ। ନୂଆ କରି ଆସିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।